ଅନୁଷ୍ଠିତ ହେଲା ଶିବ ପାର୍ବତୀଙ୍କ ବିବାହ। ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ରାମେଶ୍ୱର ମନ୍ଦିରରେ ଶିବ ବିବାହ ଅନୁଷ୍ଠିତ ହୋଇଛି। ପାର୍ବତୀଙ୍କ କନ୍ୟା ପିତା ଭାବେ ଡାକ୍ତର ରବି ନାରାୟଣ ଶତପଥୀ ଓ ମାତା ମଧୁସ୍ମିତା ଶତପଥୀ ଯୋଗଦେଇ ପରମ୍ପରା ଓ ସଂସ୍କୃତି ଅନୁସାରେ କନ୍ୟାଦାନ କରିଥିଲେ। ସକାଳେ ସାହିର ମହିଳାମାନେ ଦିଅ ମଙ୍ଗୁଳା କାର୍ଯ୍ୟ ସମାପନ କରିଥିଲେ। ସନ୍ଧ୍ୟାରେ ପ୍ରଭୁ ରାମେଶ୍ୱର ବିମାନରେ ବାଦ୍ୟ ଘଣ୍ଟ ହୁଳହୁଳି ମଧ୍ୟରେ ନଗର ପରିକ୍ରମା କରି ବରଯାତ୍ରୀରେ ବାହାରିଥିଲେ। ଏଥିରେ ଶତାଧିକ ଭକ୍ତ ମହିଳା ଓ ପୁରୁଷ ଯୋଗଦେଇ ବରଯାତ୍ରୀ ଭାବେ ମନ୍ଦିରରେ ପହଞ୍ଚିବା ପରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶେଷରେ ଉପସ୍ଥିତ ଥିବା ବରଯାତ୍ରୀ ଓ କନ୍ୟାଯାତ୍ରୀଙ୍କୁ ପ୍ରସାଦ ବଣ୍ଟନ କରି ଅପ୍ୟାହିତ କରାଯାଇଥିଲା। ଭୁବନେଶ୍ୱରରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।